ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ସମସ୍ତ କଳାକାରମାନଙ୍କୁ ମୋର ପ୍ରଣାମ। କଳାକାର ଜଣେ ମହାପ୍ରଭୁଙ୍କର ପ୍ରିୟ ସନ୍ତାନ। କେତେ ଜନ୍ମର ତପସ୍ୟା ବଳରେ ଏ କଳାକାର ଜନ୍ମ। ତେଣୁ ଆଜିର ଏ ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ପ୍ରତ୍ୟେକ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳ ଆଦି ସବୁଠି ଆଜି ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛନ୍ତି। ବିଭିନ୍ନ ପ୍ରକାର ବାର୍ତ୍ତାବହ ନାଟକ ପରିବେଷଣ କରୁଛନ୍ତି। ଏ ନାଟକ ମାଧ୍ୟମରେ ସମାଜକୁ କିଛି ପରିବର୍ତ୍ତନ କରିବା ଆଉ ସମାଜକୁ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଜାଗ୍ରତ କରିବା, ଏ ନାଟକ ମାଧ୍ୟମରେ, ମଞ୍ଚ ମାଧ୍ୟମରେ, ପରିବେଷଣ ମାଧ୍ୟମରେ ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ଆଉ ବ୍ୟୟବହୁଳତା, ପୂଜାବିଧି ଆଦିକୁ ସମସ୍ତଙ୍କୁ ମୁକ୍ତି ଲାଭ କରାଇବା। ସେଥିରୁ ଆଜି ଆମ ସମାଜରେ ଯେଉଁ ଦଳିତ, ପୀଡ଼ିତ, ଯାହାକୁ ଦବାଇ ଦିଆଯାଉଛି, ଚପାଇ ଦିଆଯାଉଛି, ହରିଜନ, ଗିରିଜନ, ଗ୍ରାମ ଶେଷରେ ବାସ କରୁଥିବା ବିଭିନ୍ନ ପ୍ରକାର ମାନେ ଛୋଟ ଜାତି ବୋଲି ଆଜି ସମାଜରେ କହୁଛନ୍ତି, ସେହି ଶ୍ରେଣୀର ଲୋକମାନଙ୍କୁ ଅବହେଳିତ ବା ନିଷ୍ପେଷିତ, ଏସବୁକୁ ଦୂରୀକରଣ କରିବା। ଆଜି ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ସୁନ୍ଦର ବାର୍ତ୍ତା ଆଜି ସମାଜକୁ ପ୍ରଦାନ କରୁଛନ୍ତି। ନାଟକ ମାଧ୍ୟମରେ ପ୍ରକୃତିରେ ସମାଜର ପରିବର୍ତ୍ତନ ଉଦ୍ଦେଶ୍ୟରେ କଳାକାରମାନେ ବିଭିନ୍ନ ନାଟକ ମାନେ, ନାଟ୍ୟକାରମାନେ ଯେଉଁ ନାଟକ ଲେଖିଛନ୍ତି, ନିର୍ଦ୍ଦେଶକମାନେ ସେଇ ନାଟକକୁ ନିର୍ଦ୍ଦେଶନା ଦେଇ ସମାଜକୁ ପରିବର୍ତ୍ତନ କରିବା ପାଇଁ ନାଟକ ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ବିଭିନ୍ନ ଜାଗାରେ ନାଟକ ପରିବେଷଣ କରୁଛନ୍ତି। ତେଣୁ ଆଜିର ଏ ଶୁଭ ଅବସରରେ, ଶୁଭ ଦିନରେ ମୁଁ ଅସଂଖ୍ୟ କଳାକାରମାନଙ୍କୁ ପ୍ରଣାମ ଜଣାଉଛି। ନାଟକ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ସୁନ୍ଦର ନାଟକ ପରିବେଷଣ କରନ୍ତୁ। ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନ ହେବ ଆଉ ସମାଜରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ଦୂରୀକରଣ ହେବ। ଧନ୍ୟବାଦ, ନମସ୍କାର।